ବିଜେଡି ସରକାର ଅପାରଗତାରୁ ଫାଇଦା ନେଉଛି ଆନ୍ଧ୍ରପ୍ରଦେଶ। ଜମି ପରେ ପାଣିକୁ ନେଇ ପଡ଼ୋଶୀ ରାଜ୍ୟର ଦାଦାଗିରି, ଓଡ଼ିଶା ମାଟିରେ ଚେକ୍ଡ୍ୟାମ୍ କରି ପାଣି ଶୋଷୁଛି ଆନ୍ଧ୍ର। ଜମିକୁ ମାଡ଼ୁନି ପାଣି, ଉପାନ୍ତରେ ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ରାୟଗଡ଼ା ବ୍ଲକ ଡାଙ୍ଗଲୋଡ଼ି ପଞ୍ଚାୟତର କୁଣ୍ଡୁମ୍ ଗାଁରେ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା ଏହି ଚେକ୍ଡ୍ୟାମ୍। ଆଶା ଥିଲା କୁଣ୍ଡମ୍, ଗୌଡ଼କୁଣ୍ଡମ୍ ଓ ଖିଜିଲିଂ ଏ ତିନିଟି ଗାଁର 600 ହେକ୍ଟରରୁ ଅଧିକ ଜମିକୁ ପାଣି ମାଡ଼ିବ। ଉପକୃତ ହେବେ ଶତାଧିକ ଚାଷୀ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଚେକ୍ଡ୍ୟାମ୍ରୁ ଟଙ୍କାକର ବି ଲାଭ ପାଇନାହାନ୍ତି ଓଡ଼ିଶାର ଚାଷୀ। ଆଣିବନ୍ଧରେ ମଧ୍ୟ ପ୍ରାୟ ଗୋଟେ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିବ ପ୍ରାୟ, ଆମେ ତ ଜାଣିନୁ କେତେଟା ସେମାନେ କରିଥିଲେ ଆମକୁ ତ ଜଣାନି। ସେଇଟା ସରକାର ଇଏ କଲା ସିନା କିଛି କାହାକୁ କାମ ଦେଲାନି, ହେଲେ ଗୋଟେ ତ ଭାଙ୍ଗିକି ପଡ଼ିଛି, ଗୋଟେ ଭାଙ୍ଗି ପଡ଼ିଛି। ଆଉ ଗୋଟେ ଭଲ ଅଛି ଯେ ସେଇଟା କେନାଲ କରିଥିଲେ ହେଇଥାନ୍ତା, କେନାଲ କୁପଟେ ସେ ଡାଙ୍ଗଲୋଡ଼ ପଟେ ବି କଲେ ନାହିଁ କି ଆମ କୁଣ୍ଡ ମଟେ ବି କଲେ ନାହିଁ। ମୋ ବିଲ ପାଇଁ ସୁବିଧା ହେବ ବୋଲି ଆମେ ଦେଖେଇଲୁ, ଆମ ଜାଗାରେ ଭଲ କରି ଦେଲେ ନାହିଁ, କେନାଲ କରି ଦେଲେ ନାହିଁ କି କାଲି ଡ୍ୟାମ୍ ଗୋଟେ 5 ଫୁଟ ଉଠେଇଦେଲେ, ଆଉ ଲାଷ୍ଟରେ ଗୋଟେ 10 ଫୁଟ ହେଲେ ଉଠେଇଥିଲେ ପାଣି ଆସ ପାଣି ସୁବିଧା ନ ହେବାରୁ ଆମେ ଆହୁରି ଗୋଟେ ବର୍ଷ ଟାଇମ୍ରେ ଏକା ଲଗାଉଛୁ। ଏବେ ବି ଅଭାବ ହେଉଛି, କେତେଟା ଭିଲ ଯାକ ଛାଡ଼ି ଦେଇଛୁ ପାଣି ନ ହେଉ, ହଁ ଶୁଖିଲା ପଡ଼ୁଛି ଏବେ ବି। ଏଇଟା ସବୁ ଆନ୍ଧ୍ରାକା ଯାଉଛି ଆଜ୍ଞା, ଆନ୍ଧ୍ରାକା ସୁବିଧା ହେଉଛି ଲାଡ଼ାକା। ପୂର୍ବରୁ ଏହି ସ୍ଥାନରୁ 300 ମିଟର ତଳେ ଏକ ଚେକ୍ଡ୍ୟାମ୍ ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ଭାଙ୍ଗିଗଲା ଡ୍ୟାମ୍। ପୁଣି ଉପରକୁ ଏହି ଡ୍ୟାମ୍ ନିର୍ମାଣ କରାଗଲା, କିନ୍ତୁ ଏଥିରୁ କୌଣସି ଲାଭ ପାଉନାହାନ୍ତି ଚାଷୀ। ସେତେବେଳେ ଏହି ସ୍ଥାନରେ ଚେକ୍ଡ୍ୟାମ୍ ନ କରିବାକୁ ସ୍ଥାନୀୟ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ମନା କରିଥିଲେ। କାରଣ ଥିଲା ଚାଷ ଜମିର ସ୍ତରଠାରୁ ଢେର ତଳୁଆ ଥିଲା ଏହି ଡ୍ୟାମ୍। କେବଳ ଠିକାଦାରଙ୍କ ସ୍ୱାର୍ଥକୁ ଦେଖି ଚାଷୀଙ୍କ କଥାକୁ ଅଣଦେଖା କଲେ ଅଧିକାରୀ। ଗୋଟିଏ ପଟେ ଓଡ଼ିଶାର ଚାଷୀ ପାଣି ପାଉନାହାନ୍ତି, ଅନ୍ୟପଟେ ଓଡ଼ିଶା ମାଟିରେ ଚେକ୍ଡ୍ୟାମ୍ କରି ପାଣି ଶୋଷିବାରେ ଲାଗିଛି ପଡ଼ୋଶୀ ରାଜ୍ୟ। ଖିଜିଲିଂଠାରେ ଓଡ଼ିଶା ମାଟିରେ ଏହି ଚେକ୍ଡ୍ୟାମ୍ ନିର୍ମାଣ କରିଛନ୍ତି ଆନ୍ଧ୍ର ସରକାର। କେନାଲ ସାହାଯ୍ୟରେ ପାଣି ନେଇ ଆନ୍ଧ୍ର ଲାଡ଼ା ଅଞ୍ଚଳରେ ନିଜ ଚାଷୀଙ୍କ ଜମି ଜଳସେଚନ କରୁଛି। ପ୍ରାୟ 1000 ହେକ୍ଟର ଜମିରେ ବର୍ଷକୁ 3 ଥର ଫସଲ ଉତ୍ପାଦନ କରୁଛନ୍ତି ଆନ୍ଧ୍ରପ୍ରଦେଶର ଚାଷୀ, କିନ୍ତୁ ଆମ ରାଜ୍ୟର ଚାଷୀମାନେ ହତାଶ। ଡ୍ୟାମ୍ କଲେ କିନ୍ତୁ ସମ୍ପୂର୍ଣ୍ଣ କରିକି ଅଧାର କରିକି ବନ୍ଦ କରିଦେଲେ, ଲାଭ କିଛି ନାହିଁ। ଏ ପାଣିଟା ସବୁ ଯାଇକିରି ଆନ୍ଧ୍ର ଆମର ନିକଟସ୍ଥ ଗାଁ ଲାଡ଼ା ବୋଲିକରି ଗୋଟେ ବୁଣ୍ଡିମାଳାରେ ଗୋଟେ ଡ୍ୟାମ୍ କରିକି ଆମର ସୀମାରେଖା ମାନେ ଆମର ସନ୍ଧିରେଖା ଆମ ଓଡ଼ିଶା ଜାଗାରେ ଡ୍ୟାମ୍ କରିକି ଲାଡ଼ା ଗାଁରେ ପାଣି ଓଡ଼ିଶା ଜାଗାରେ ଡ୍ୟାମ୍ କରି, ହଁ ଆମ ଓଡ଼ିଶା ଜାଗାରେ ଡ୍ୟାମ୍ ମାନେ ଆମ ଓଡ଼ିଶା ଜାଗାରେ ଡ୍ୟାମ୍ ବନେଇକିରି ଆନ୍ଧ୍ର ପାଣି ଉଠେଇକିରି ସୁବିଧା ପାଉଛନ୍ତି। ଆଉ କହିବାକୁ ଗଲେ ସୁନା ପଡ଼ିଯାଉଛି ସେ ଗାଁରେ, ହଁ ପରିବା ପତ୍ର ଠାରୁ ଆରମ୍ଭ କରିକି ଚାଷ ବାସ ସବୁ ସୁବିଧା ହେଇଗଲା। ହଁ ଧାନ, ମାଣ୍ଡିଆ, କାନ୍ଦୁଲ, କୋଳଥ, ବିରି, ପରିବା ଆଉ ହବ ଆଜ୍ଞା ଅନେକ କିଛି ପରିବା ପତ୍ର ବି ହୋଇପାରୁଛି। ବାଇଗଣ, ବାଇଗଣ ହେଉଛି ଆଜ୍ଞା, ଆଉ କ'ଣ ହେଉଛି, ଭେଣ୍ଡି ହେଉଛି, ମିଳୁଛି ଆଜ୍ଞା ପାଣି ଯଥେଷ୍ଟ, 2ଟା ଚାଷ ପାଇଁ ମିଳୁଛି, ଆଉ ଟିକେ ଅଧିକା ବଳକା ବି ହେଇପାରିବ, 3ଟା ଚାଷ ବି ହେଇପାରିବ, ହେଇପାରିବ ଆଜ୍ଞା ବର୍ଷା ଥିଲେ। ପଥର ସବୁ କାଟିକି, ହଁ କାଟିକି ଆଣିଛି ଆଜ୍ଞା। କିଏ ସରକାର ଆଣିଛି ନା? ଆନ୍ଧ୍ର ସରକାର, ହଁ ସରକାର ଦେଇଛି। ହେଲେ ସେଥିଲାଗି ତମକୁ ଚାଷ ବେଶୀ ହେଉଛି? ହଁ ଆଜ୍ଞା। ଓଡ଼ିଶାର ଗାଁ ଗୁଡ଼ିକରେ ପଶି ଦାଦାଗିରି କରୁଥିବା ଆନ୍ଧ୍ର ଏବେ ଉପାନ୍ତ ଅଞ୍ଚଳରୁ ପାଣି ଶୋଷିବାରେ ଲାଗିଛି। ଜଳସେଚନ ଅଭାବରୁ ରାଜ୍ୟର ଉପାନ୍ତ ଅଞ୍ଚଳରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ୁଥିବା ବେଳେ ସବୁ ଜାଣି ଚୁପ୍ ବସିଛନ୍ତି ଓଡ଼ିଶା ସରକାର। ସ୍ଥାନୀୟ ଜଳସେଚନ ବିଭାଗର ଅଧିକାରୀଙ୍କ ପାଖରେ ଏନେଇ ଖବର ନାହିଁ, କହୁଛନ୍ତି ଅନୁଧ୍ୟାନ କରିବେ। ସେ ଚେକ୍ଡ୍ୟାମ୍ କରାଯାଇଛି ପାଣି ଷ୍ଟୋରେଜ୍ କରିବା ପାଇଁ, ଯଦି ସେଠି ଗୋଟେ ଲିଫ୍ଟ ପଏଣ୍ଟ ବସେଇଲେ ସେ ପାଣି ଉଠେଇକିରି ଚାଷ କରିବା ପାଇଁ ହେଇପାରିବ। ଏ ବିଷୟ ଲାଗି ଆମ ପାଖରେ ସେମିତି କିଛି ତଥ୍ୟ ନାହିଁ, ଆମେ ସାଇଟ୍ ଯାଇକରି ଇନ୍ସପେକ୍ସନ୍ କରିସାରିଲା ପରେ ଏକା କହିପାରୁ ଯେ ଏଇଟା ଆନ୍ଧ୍ର ଭିତରେ ଅଛି ନା ଓଡ଼ିଶା ଭିତରେ ଅଛି ବୋଲି କହିହେବ। ହିସାବ ମେଟ୍ରେ ହେଲା ପରେ ସେଇଟା କେନାଲ ମାଧ୍ୟମରେ ଚାଷୀମାନେ କରିକି ନେଇଥିବେ, ଡିପାର୍ଟମେଣ୍ଟ ତରଫରୁ କରାହେଇନଥିବ, ଚାଷୀମାନେ ତାଙ୍କର ମଧ୍ୟରେ ଯେଉଁ ଅନିୟମିତତା ଅଛି ତାକୁ ଦେଖିକି ସେମାନେ କେନାଲ କରିକି ପାଣି ନେଉଥିବେ। ଓଡ଼ିଶା ମାଟିରେ ଆନ୍ଧ୍ର ସରକାରଙ୍କ ଡ୍ୟାମ୍, ଉପକୃତ ହେଉଛନ୍ତି ଆନ୍ଧ୍ର ଚାଷୀ। ସମାନ ଅନୁପାତରେ ଓଡ଼ିଶା ସରକାର ଓଡ଼ିଶା ଚାଷୀଙ୍କ ପାଇଁ ରାୟଗଡ଼ା ଜିଲ୍ଲାରେ ଡ୍ୟାମ୍ ନିର୍ମାଣ କରିଥିଲେ ମଧ୍ୟ ଟୋପାଏ ପାଣି ପହଞ୍ଚୁନାହିଁ ଓଡ଼ିଶା ଚାଷୀଙ୍କ ଜମିକୁ, ଯାହାଫଳରେ ଦେଖାଯାଇଛି ଚାଷୀକୂଳ ମଧ୍ୟରେ ଘୋର ଅସନ୍ତୁଷ୍ଟ। ରାୟଗଡ଼ାରୁ
କ୍ୟାମେରା ପର୍ସନ ନିର୍ମାଣ ସହ ମୃତ୍ୟୁଞ୍ଜୟ ନନ୍ଦ ଅଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।